ଏ ହେଉଛନ୍ତି ବ୍ରହ୍ମପୁର ସହରର ଏମ୍ ଶଙ୍କର ପ୍ରଧାନ। ବୟସ 60 ଡେଇଲାଣି, ଆଖିକୁ ଭଲକି ଦେଖାଯାଉନି। ପାଞ୍ଚ ପ୍ରାଣୀ ପରିବାରକୁ ନେଇ ଜୀବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଶଙ୍କର। ତେବେ ଦୀର୍ଘ ଦେଢ଼ ବର୍ଷ ତଳେ ଖଣ୍ଡେ ରାସନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିଥିଲେ ଶଙ୍କର। ଆଶା ଥିଲା ସରକାରୀ ଯୋଜନାରେ ପରିବାର ପାଳିବାକୁ ଦାନା ଗଣ୍ଡେ ମିଳିବ, ହେଲେ ଦେଢ଼ ବର୍ଷ ପରେ ବି ଫଳ ଶୂନ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ମହାନଗର ନିଗମ ଅଫିସ ବାରମ୍ବାର ଦୌଡ଼ିଛନ୍ତି ଶଙ୍କର, ହେଲେ ସବୁଠାରେ କେବଳ ଶୁଖିଲା ପ୍ରତିଶ୍ରୁତି ମିଳୁଛି ସିନା, ଆଜି ଯାଏଁ ତାଙ୍କୁ ରାସନ କାର୍ଡ ମିଳିପାରିନି। ରାସନ କାର୍ଡ ମିଳିବାର ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଓଗାଳିଛନ୍ତି ଏମ୍ ଶଙ୍କର ପ୍ରଧାନ। ଆମର ପେଟ ପୋଷିବାକୁ ନେଇ ମୁଁ ତ 100% ହ୍ୟାଣ୍ଡିକେପ, ଅକ୍ଲାନ୍ତ ପରିଶ୍ରମରେ ପେଟ ପୋଷିବା ପାଇଁ ହେଉଛି। ରାସନ ପାଇଁ ତ ମୁଁ ପ୍ରାୟ ଦେଢ଼ ବର୍ଷ ହେଲା ଆପ୍ଲାଏ କଲିନି ଅନଲାଇନ୍ରେ, କାହିଁ ତାର କୈଫତ କିଛି ମିଳିଲାନି, କିଛି ତାର ସହଯୋଗ ବି ନାହିଁ। ଏଇଠାର ଲୋକ ପ୍ରତିନିଧି କହିଲି, ମ୍ୟୁନିସିପାଲିଟି ଅଫିସକୁ ପ୍ରାୟ 5 ଥର ଦୌଡ଼ିଲି, ହେଉଛି ହବ ହେଇଯିବ ଆସିବ ଏ କହୁଛନ୍ତି ଚୁନି ପଡ଼ୁଛନ୍ତି। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଶଙ୍କରଙ୍କ ଭଳି ହଜାର ହଜାର ଆବେଦନକାରୀ ନିରାଶ ହୋଇଛନ୍ତି। ଧାନ କିଣାରେ ଅବ୍ୟବସ୍ଥା ତ ନ କହିବା ଭଲ, ଟୋକନ ଟେନସନ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସମ୍ବଲପୁର ନୂଆପଡ଼ା ଟୋକନକୁ ନେଇ ସବୁଠି ତେଜୁଛି ଚାଷୀଙ୍କ ଅସନ୍ତୋଷ। ତେବେ ନିଜ ଅପାରଗତାକୁ ନିଜେ ସ୍ୱୀକାର କରିଛି ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ। ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ରାଜ୍ୟ ଯୋଗାଣ ମହାପ୍ରବନ୍ଧକ ଲେଖିଥିବା ଚିଠିରୁ ଏହା ଜଳଜଳ ହୋଇ ବାରି ହୋଇ ପଡ଼ୁଛି। 14 ଜିଲ୍ଲାରେ ପେଣ୍ଡିଂ ପଡ଼ିଥିବା 19,106 ଅଭିଯୋଗର ଏବେ ଯାଏଁ କାହିଁକି ସମାଧାନ ହୋଇନି ବୋଲି ଜିଲ୍ଲା ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଯୋଗାଣ ବିଭାଗ ମହାପ୍ରବନ୍ଧକ। ସେପଟେ ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି, ଖିଲାପକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଏହାର ସମାଧାନ ହୋଇପାରିବ। ଅନଲାଇନ୍ର ଶେଷରେ ଭାଗରେ ଯେଉଁ ମଣିଷଟି ଅଛି ତାର କାର୍ଯ୍ୟକାରିତା ଉପରେ ଅନଲାଇନ୍ କାମ କରିବ, ସେ ତ ନାହାନ୍ତି ସେ ପାଖରେ, ଲାଇନ୍ଟା ଅନ୍ ଥିଲେ କ'ଣ ହେଇଯାଉଛି? ଏବଂ ଅନଲାଇନ୍ରେ ପଢ଼ା ହେଉଛି, ସେ ଅନଲାଇନ୍ଟା ଖୋଲିକି ରଖିଥିବ, ଯଦି ଟିଚର୍ ନଥିବ ପଢ଼ୁନଥିବ ସେ କରେ କେମିତି ହେବ? ସେମିତି ହେଉଛି ଅନଲାଇନ୍ କହିବାର କାର୍ଯ୍ୟକାରିତା ଉପରେ ସବୁଠୁ ବଡ଼ ହେଉଛି ଲୋକ ସେ ସରକାରୀ ସ୍ତରରେ ଯେ ରିସିଭ୍ କରୁଛି ସେ ଟିକେ ମାନେ ସମ୍ବେଦନଶୀଳ ହେବା ଦରକାର। ମୁଁ କହୁନି ଦକ୍ଷ ହେବା ଦରକାର, ଶୁଣିବ ତ ଆଉ କ'ଣ, ଶୁଣିକି ଟିପିବ। ଖାଦ୍ୟ ସୁରକ୍ଷା ଯୋଜନା ଓ ଧାନ କିଣା ସହ ସରକାରଙ୍କ ଅନ୍ୟ ଜନକଲ୍ୟାଣକାରୀ ଯୋଜନାର ନିୟନ୍ତ୍ରଣ ଦାୟିତ୍ୱ ଯୋଗାଣ ବିଭାଗ ଅଧୀନରେ ରହିଛି, ହେଲେ ଅଭିଯୋଗ ଶୁଣାଣିରେ ମାତ୍ରାଧିକ ବିଳମ୍ବ ଯୋଗୁଁ ସରକାରୀ ବ୍ୟବସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଲାଗିଛି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।